ଆଜି ଥିଲା ସୋମବାର। ଆଜି ମୁଁ ଭାବିଲି ଗୋଟେ ରେସିପି ନେଇ ଆସିବି। ମୁଁ ଆଜି କରିବି ବିନା ପିଆଜ ରସୁଣରେ ଆଳୁ ଚପ୍। ଏଇ ରେସିପିଟା ସେଇମାନଙ୍କ ପାଇଁ ଯେଉଁମାନେ କୁହନ୍ତି କି ଯେ ବିନା ପିଆଜ ରସୁଣରେ ଖାଲି ଆଳୁ କ'ଣ ଲାଗିବ। ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେବେ। କାଟି ନେଇ ସାରିଲା ପରେ ଟମାଟୋ ଅଧିକା ଦେବେ, ମାନେ ଯେତିକି ଆଳୁ ହେଇଥିବେ ସେଇ ପରିମାଣରେ ମାନେ ହଳଦୀ ଦେଇକି ମାପରେ ଭଲସେ ସିଝେଇ ଦେବେ। ତାପରେ ଅଦାକୁ ଆଣିକି ଛୋଟ ଛୋଟ ସାଇଜ୍ରେ କାଟିକି ତାକୁ ପୁରା ମେନ୍ ଭାବରେ କୁଟିବେ। ମାନେ କୁଟିକି ଦେଲେ ଟେଷ୍ଟ ଲାଗେ। ମୋତେ କୁଟିକି ଦିଏ, କୁଟିଲେ ବି ମାନେ ପୁରା ମେନ୍ କରିଦେବେ। ସେ ଆଉ କୁହନ୍ତି ଯେ କୁଟିକି ଦେଲେ ଗଡ଼ଗଡ଼ିପା ରହିବ, କି କୁହନ୍ତି ଯେ ଖଦଡ଼ିଆ ରହିବ, ସେମିତି କିଛି ବି ଲାଗିବନି। ଆପଣମାନେ ଅଦାକୁ ପୁରା ମେନ୍ ଭାବରେ ଦେଲେ ଅଦା ତରକାରୀରେ ଜମା ବି ଜଣା ପଡ଼ିବନି ଯେ ତରକାରୀରେ ଅଦା ଦିଆହେଇଛି। ପ୍ରଥମେ କଢ଼େଇ ଗରମ କରିକି ତେଲ ପକାଇଦେବା। ତାପରେ ମୁଁ ତ ରିଫାଇନ୍ ତେଲରେ ରାନ୍ଧୁଛି, କାହିଁକିନା ଆଜି ସୋମବାର ଥିଲା। ସୋରିଷ ତେଲରେ ରାନ୍ଧିନି, ରିଫାଇନ୍ ତେଲରେ ରାନ୍ଧୁଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ରାନ୍ଧିପାରିବେ। ତାପରେ ଫୁଟଣ କିଛି ପକାଇଦେବା। ତାପରେ ତେଜପତ୍ର ଦୁଇଟା ପକାଇଦେବା। ତାପରେ ଜିରା, ଗୋଟା ଜିରା କିଛି ପକାଇବା। ତାପରେ ଅଦାକୁ ପକାଇଦେବା। ଅଦା ପକାଇ ସାରିଲା ପରେ ମାନେ ଅଦାଟା ହେଇସାରିଲା ପରେ ମାନେ ସେ କ'ଣ ଆଉ ଲାଗିଲା ବେଳେ ଆମକୁ ବି ଜଣାପଡ଼ିବ ଖୁସଲା, ଯେମିତି ଲାଗି ନଯିବ। ଲାଗିଗଲେ ସେଇଟା ମାନେ କଞ୍ଚାଳିଆ ରହିଥାଏ, ଯେମିତି ଭାଜିଲା ଟାଇପ୍ରେ ହେଇଯିବ, ପୁରା ଖସରା ଲାଗୁଥିବ ଖୁସୁଣିକୁ, ଆମକୁ ବି ଜଣାପଡ଼ିବ। ଆପଣମାନଙ୍କୁ ଜଣାପଡ଼ିବ କି ଯେ ହଁ ଏଇଟା ଅଦା ହେଇଗଲାଣି, ଏବେ ଖସରା ଲାଗିଲାଣି। ଆଉ ତାପରେ ଟମାଟୋ ସେଇ ଟାଇମ୍ରେ ଟମାଟୋ ପକାଇଦେବେ। ଟମାଟୋ ପକାଇକି ତାକୁ ଭଲସେ ଘାଣ୍ଟିବେ, ମାନେ କଷିଲା ଟାଇପ୍ର କରିବେ। ତାପରେ ଗୁଣ୍ଡ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ମୁଁ ଏଠି ଲଙ୍କା ଆଡ଼୍ କରିନି, କାହିଁକିନା ପୁଅ ଖାଇବ, ସେଥିପାଇଁ ଲଙ୍କା ଆଡ଼୍ କରିନି। ଆପଣମାନେ ଚାହିଁଲେ ଦେଇପାରିବେ, ଛୋଟ ପିଲା ଯଦି ନଥିବ, ବଡ଼ ଲୋକ ଖାଇବେ ତ ଲଙ୍କା ଆଡ଼୍ କରିପାରିବେ। ସାରିଲା ପରେ ଆଳୁ କିଛି ପାଣି ଥିବ, ଅଳ୍ପ ପାଣି ଥିବ ଆଳୁରେ, କି ସେଇ ପାଣି ମାନେ ସେଇ ଆଳୁକୁ ଆମେ କଢ଼େଇରେ ଢାଳିବା। ଢାଳି ସାରିଲା ପରେ ତାକୁ ବି ଡଙ୍ଗେଇବା। ସିଏ ବି ମାନେ ସେଇ ପାଣିଟା, ଯେଉଁ ପାଣିଟା ଅଳ୍ପ ଭାଗରେ ଥିବ, ସେଇ ଭାଗରେ ଆପଣ ଦେଖିପାରୁଥିବେ ମୁଁ କେତେ ନେଇଛି ପାଣି, ଆଉ କେମିତି ସେ ଶୁଖିଲା ହେଇଗଲା, କେତେ ଘାଣ୍ଟିଲା ପରେ ଆପଣ ଦେଖିପାରୁଥିବେ। ପରେ ତାପରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ହେଇଗଲା। କି ତିଆରି କରି ରଖିଥାଏ ଯେଉଁ ଆମର ଗରମ ମସଲା, ଡାଲଚିନି ସବୁ ମିଶିକି ଥାଏନି, ସେସବୁ ଘରେ ମାନେ ଆଣିକି ଗୁଣ୍ଡ ଟିକେ ହାଲକା ଭାଜି ଦେଇକି ଗୁଣ୍ଡ କରିକି ରଖିଥାଏ। ମୁଁ ଏମିତି ସାଧା ତରକାରୀରେ ପକାଏ ଦେଇକି ଚାପା ମାରିଦେବେ। ଦେଖିବ ତାର ସ୍ମେଲ୍ଟା ଏତେ ବଢ଼ିଆ ଆସିବ ଯେ ଆପଣ ବିଲିଭ୍ କରିପାରିବେନି। ବହୁତ ବଢ଼ିଆ ବାସ୍ନା ଆସେ, ଆଉ ଖାଇବା ପାଇଁ ହିଁ ମସ୍ତ ଲାଗେ। ତାପରେ ହେଇସାରିଲା ପରେ ତାପରେ ବୋଉ ଖାଉଥିଲେ, ଏବେ ଏଠି ପଚାରୁଛି, ବୋଉ କହୁଛନ୍ତି ବହୁତ ବଢ଼ିଆ ହେଇଛି ତରକାରୀ, ଭଲ ହେଇଛି ତରକାରୀ କହୁଛନ୍ତି। କଲର୍ ବି ମଧ୍ୟ ବହୁତ ଭଲ ଆସିବ, ଦେଖିପାରୁଥିବେ କେମିତି କଲର୍। ଆଉ ମୁଁ ବି ଆଣିକି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। କୁହନ୍ତୁ। ମୁଁ ଖାଇସାରିଲା ପରେ ଏଇ ବର୍ଷା ଦିନ ସାରା ହିଁ ବର୍ଷା ହେଉଛି, ମାନେ ବର୍ଷା ହେଉଛି ଖରା ହେଉଛି, ବର୍ଷା ହେଉଛି ଖରା ହେଉଛି, କଥା ନାହିଁ। ବର୍ଷା ହେଉଛି ଖରା ହେଉଛି, ବିଲୁଆ ବାହା ହେଉଛି, ସେମିତି ଆଜି ବୋଧେ ତା ବାହାଘର, ସେଥିପାଇଁ ବିଲୁଆର ବୋଧେ ବାହାଘର, ସେଥିପାଇଁ ମେଘ ବର୍ଷା ଦୁଇଟା ମୋତେ ଲାଗୁଛି, ସେଥିପାଇଁ ଗାଛି ଦେଇଗଲା। କିଛି ଭିଡ଼ିଓକୁ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।